ଭାରସାମ୍ୟ ହରାଇ ପୋଖରୀ ଭିତରେ ପଶିଲା ବରଯାତ୍ରୀ କାର। 5 ମୃତ, ପୋଖରୀ ଭିତରୁ 2 ଜୀବିତ ଉଦ୍ଧାର। ଢେଙ୍କାନାଳ ସଦର ଥାନା ଇନ୍ଦୁପୁର ଛାଟିଆ ଗ୍ରାମ ନିକଟରେ ବିଳମ୍ବିତ ରାତିରେ ଏକ ବରଯାତ୍ରୀ କାର ପୋଖରୀ ଭିତରେ ଭାରସାମ୍ୟ ହରାଇ ପଶିଯାଇଥିଲା। କାର ଭିତରେ ଥିବା 7 ଜଣଙ୍କ ମୃତ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 5 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସମସ୍ତ ମୃତାହତଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଙ୍ଗୁରସିଂ ଗ୍ରାମର ସନ୍ତୋଷ କୁମାର ସାହୁଙ୍କର ପୁତ୍ର ଅଭିଷେକ ସାହୁଙ୍କ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଇନ୍ଦୁପୁର ଗ୍ରାମରେ ରୋହିତ କୁମାର ପୃଷ୍ଟିଙ୍କ କନ୍ୟାଙ୍କ ସହିତ ବିବାହ କରିବାକୁ ବାଙ୍ଗୁରସିଂ ଗ୍ରାମକୁ ବରଯାତ୍ରୀ ସହ ବିଭିନ୍ନ ଗାଡ଼ିରେ ଯାଇଥିଲେ। ସେଥିମଧ୍ୟରୁ ଗୋଟିଏ XU ମହିନ୍ଦ୍ରା କାର ଚାଇଁପୁରକୁ ଆସି ଅନ୍ୟ 2 ଜଣ ବରଯାତ୍ରୀଙ୍କୁ ନେଇ ଇନ୍ଦୁପୁରକୁ ଯାଉଥିବା ବେଳେ ଅନ୍ଧାର ରାତିରେ କାରଟି ଭାରସାମ୍ୟ ହରାଇ ପୋଖରୀ ଭିତରେ ପଶିଯାଇଥିଲା। ଫଳରେ ସେଥିରୁ ଥିବା 5 ଜଣ ବରଯାତ୍ରୀ ପାଣି ଭିତରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତକ ହେଲେ ବାଙ୍ଗୁରସିଂ ଗ୍ରାମରେ 25 ବର୍ଷୀୟ ରାମ ସାହୁ, 26 ବର୍ଷୀୟ ଅବିନାଶ ସାହୁ, 25 ବର୍ଷୀୟ ରାକେଶ କୁମାର ସାହୁ, 27 ବର୍ଷୀୟ ଚନ୍ଦ୍ରକାନ୍ତ ସ୍ୱାଇଁ ଆଉ ଜଣେ ବରର ମାଉସୀ ପୁଅ ଭାଇ ଅଟନ୍ତି। ଦୁର୍ଘଟଣାଗ୍ରସ୍ତ କାରକୁ ଅଗ୍ନିଶମ ବିଭାଗ ଓ ଗ୍ରାମବାସୀ ମିଳିତ ଭାବେ ପାଣିରୁ ଉଦ୍ଧାର କରିଥିଲେ। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ନିମନ୍ତେ ଢେଙ୍କାନାଳ ଡାକ୍ତରଖାନାକୁ ପଠାଇ ତଦନ୍ତ କରୁଥିବା ଜଣାପଡ଼ିଛି। ଏହି ଦୁଃଖଦ ଖବର ବାଙ୍ଗୁରସିଂ ଗ୍ରାମ ସହିତ ଇନ୍ଦୁପୁର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ହସ ଖୁସିର ମୁହୂର୍ତ୍ତ ନିମିଷକେ ମଧ୍ୟରେ ଚୁରମାର ହୋଇଯାଇଛି। ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍। କୁମାର ସାହୁ ବାହାଘର ବାଙ୍ଗୁରସିଂରୁ ଇନ୍ଦୁପୁର ଆସୁଥିଲେ। ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରେ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର ଗଲା। ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ହେତ ଆସିକି ଆଉ କାହାରି ବି ଜୀବନ ନଥିଲା। ହେତ ଆସିକି କାହାରି ଆଉ ବାହାର କଲା। ଆସିକି 5 ଜଣ ସମୁଦାୟ ଥିଲେ। ଆଉ କାହାରି 7 ଜଣ ଥିଲେ। 2 ଜଣ ସାଙ୍ଗଦାରୀ କ'ଣ ଡୋର ଖୋଲିକିନା କେମିତି କ'ଣ ସୌଭାଗ୍ୟବଶତଃ ବାହାରି ଆସିଛନ୍ତି। ଆଉ ଏଇମାନେ ଡୋର ତାପରେ ଲକ୍ ହେଇଯାଇଛି, ମାନେ ଆଉ ବାହାରି ପାରିନାହାନ୍ତି 5 ଜଣ ଯାକ। ଆମେ ବହୁତ ଚେଷ୍ଟା ବି କଲୁ, ପାଣି ଭିତରେ ବୁଡ଼ିକିନା ବି ଡୋର ଲକ୍ ହେଇଥିଲା, ଡୋର ଖୋଲି ପାଇଲୁନି, କାଚ ବି ଭାଙ୍ଗି ହେଲାନି। ତାପରେ ଗାଁ ଲୋକ ସବୁ ଛାଟିଆ ଗ୍ରାମବାସୀଙ୍କର ଆସିକିନା ସବୁ ମିଶିକିନା ସମସ୍ତଙ୍କ ସହଯୋଗରେ ତାପରେ ଗାଡ଼ିକି ଟ୍ରାକ୍ଟର ଲଗିନା ଭିଡ଼ା ବି ହେଲା। ତାପରେ ତାଙ୍କୁ ଗାଡ଼ି ସବୁ ରେସ୍କ୍ୟୁ କରାହେଲା। ଆଜ୍ଞା, ଯେହେତୁ ଟର୍ଣ୍ଣିଂଟା ଥିଲା ବୋଧେ ମୁଁ ଭାବୁଛି ନିଶ୍ଚୟ ସେୟା ହେଇଥିବ। ପୁରା ଫୁଲ୍ ଟର୍ଣ୍ଣିଂଟା ଯେହେତୁ ଗାଡ଼ି ନିଶ୍ଚୟ ଭାରସାମ୍ୟ ହରିକିନା ପଶି ଯାଇଥିବ ଭିତରକୁ। ମୁଁ ତ ଆଜ୍ଞା ସେ ବିଷୟରେ କହିପାରିବିନି, ମୁଁ ତ ନଥିଲି। ଆଜ୍ଞା, ନାଇଁ ସବୁ ସାଙ୍ଗସାଥି ସମସ୍ତେ ଆସିଥିଲେ। ବାହାଘରରେ ବରଯାତ୍ରୀ ଆସିଥିଲେ, ଫେରୁଥିଲେ ଘରକୁ। ମୋ ନାଁ ମାନସ କୁମାର ସାହୁ। ଆମେ 5ଟା ବେଳକୁ ଖବର ପାଇଲୁ, ସେ ବାଙ୍ଗୁରସିଂର ଗୋଟେ ବାହାଘର ଥିଲା। ସେଠୁ ବାଙ୍ଗୁରସିଂ ପିଲା ଆସିଥିଲେ। ମୋ ଜଣେ ଦାଦା ପୁଅ ହେବ ଅଭିଜିତ ବୋଲି ପିଲାଟେ, ସେ ଚାଇଁପୁରରେ ରୁହେ। ତାକୁ ନେଇକି ଆସିଥିଲେ ଇନ୍ଦୁପୁର। ବାହାଘର ଚାଲିଥିଲା। ବାହାଘର ପରେ ମାନେ ବାହାଘର ଛାଡ଼ିକି ଫେରୁଥିଲେ। ବାଟ ଜାଣିନାହାନ୍ତି, ଏଇଟା ଟର୍ଣ୍ଣିଂ ବାଟ, ପୋଖରୀ ଭିତରେ ଗାଡ଼ି ପୁରେଇ ଦେଇଛନ୍ତି। ଆଉ 2 ଜଣ ପିଲା ଭିତରୁ କ'ଣ ବାହାରି ଯାଇଛନ୍ତି, ଏ 5 ଜଣ ଡେଥ୍ ହେଇଗଲେ। ତାଙ୍କ ବାହାର ଆମେ 5ଟା ବେଳକୁ ଖବର ପାଇକି ଏଠି ଆସିଲୁ। ପିଲା ସବୁ ବାଙ୍ଗୁରସିଂର 4 ଜଣ, ଆଉ ଜଣେ ମୋ ନିଜ ଦାଦା ପୁଅ। ଆଉ ତାଙ୍କର ନିଜ ଘର ହେଉଛି ବନଳସାର, ସେ ଚାଇଁପୁରରେ ରହୁଥିଲେ। ମାମୁଁ ଘରେ ତାଙ୍କ ମାମୁଁ ଘରେ ସେ ରହୁଥିଲେ। ହଁ, ସବୁ ସାଙ୍ଗସାଥି ଯାଇଥିଲେ ବରଯାତ୍ରୀ। ସେମାନେ କ'ଣ କରନ୍ତି ଜାଣିନି। ଆମ ଦାଦା ପୁଅ, ତାଙ୍କୁ ବୟସ 20-22 ବର୍ଷ ଭିତରେ, ସେଇ ସମାନ। ହଁ, ସ୍ଥାନୀୟ ଲୋକ ସବୁ ଉଦ୍ଧାର କରିକି ଆଣିଲେ। ସେ 5 ଜଣ ଡେଥ୍ ହେଇଯାଇଛନ୍ତି, ଆଉ 2 ଜଣ ବଞ୍ଚିଛନ୍ତି। ଆଉ